ରକ୍ତ କର୍କଟ ଆକ୍ରାନ୍ତଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦୀର୍ଘ ବର୍ଷ ହେବ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ସୁରେନ୍ଦ୍ର ଆଜି ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ବ୍ୟୟ ବହୁଳ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଅନ୍ୟ ଉପାୟ ନ ପାଇ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ବୋଡ଼କ ମହାଜୀବ ଗାଁର ସୁରେନ୍ଦ୍ର ପ୍ରଧାନ 2020 ମସିହାରେ ସୁରେନ୍ଦ୍ର କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। କିଛି ଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ପୁଣି ନିଜ ବୃତ୍ତିକୁ ଫେରିଥିଲେ। ହେଲେ ଭାଗ୍ୟ ସାଜିଲା ବୈରୀ ଆଉ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ରାଜମିସ୍ତ୍ରୀ ସୁରେନ୍ଦ୍ର। ସ୍ୱାମୀ ତ ରାଜମିସ୍ତ୍ରୀ କାମ କରନ୍ତି, ରାଜମିସ୍ତ୍ରୀ କାମ କରନ୍ତି, ସିଏ ତ ବରଷ ହେଲା ପଡ଼ୁଛନ୍ତି ରୋଗ ବେମାର, ଆମେ ବହୁ କଷ୍ଟରେ ଚଳୁଛୁ, ଚାଷବାସ ବି କରନ୍ତି ଆଉ ଚାଷବାସ କରୁନାହାନ୍ତି, ଏ ସହିତ ବହୁ ପରିସ୍ଥିତିରେ ଆମେ ଚଳୁଛୁ, ଘରେ ବି ଭାତ ନାହିଁ ଆଉ ସାହାଯ୍ୟ ସମୃତି କରିକି ଏ ମାସ ଯାଇଥିନି, ଆଉ ବି ପଇସା ପତ୍ର ନାହିଁ ଯାଇତେ, ଆଉ ହେଉଛି ବହୁ ଦୁଃଖର ଆମେ ଚଳୁଛୁ। ଆଉ କିଛି କେହି ଯେତି ସାହାଯ୍ୟ କରନ୍ତି ମୋ ସ୍ୱାମୀକି ଆଉ ଟିକେ ମୁଁ ଭଲ କରିପାରନ୍ତି। କେତେ ଅସୁବିଧା, ଆମ ଘର ଦିନେ ଦିନେ ଚଲାବେଳକୁ ଦିନେ ଚଳୁନି, ଆଉ ଦୁଃଖ କଷ୍ଟ ତ ଲାଗି ରହୁଛି। ମୋ ଶ୍ୱଶୁରକୁ କେତେ ଅସୁବିଧା ସୁବିଧାର ଗାଡ଼ିରେ ନେଇକି ଯାଉଛୁ, ପୁଣି ଚାଲି ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ହେଲେ କର୍କଟ ଭଳି ବ୍ୟୟବହୁଳ ଚିକିତ୍ସା ପାଇଁ ଏ ଗରିବ ପରିବାର କେଉଁଠୁ ଅର୍ଥ ଆଣିବେ? କିଛି ଦିନ ଚିକିତ୍ସା କରିବା ପରେ ଏବେ ଘରେ ପଡ଼ି ରହିଛନ୍ତି ସୁରେନ୍ଦ୍ର, ଅସହ୍ୟ ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ଗାଁରେ ଥିବା ଶ୍ରୀ ଜଗନ୍ନାଥ ୟୁଥ୍ କ୍ଲବ ପକ୍ଷରୁ ସୁରେନ୍ଦ୍ରଙ୍କୁ କିଛି ସହାୟତା ପ୍ରଦାନ କରାଯାଇଥିଲା। ଏବେ ବହୁଳ ଚିକିତ୍ସା କରାଇବା ସମ୍ଭବ ହୋଇନଥିବାରୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି କ୍ଲବ ସଦସ୍ୟ। ଟିକେ ଆମେ ସାହାଯ୍ୟ କରିବା କଥା ସେତିକି କଲୁ, କଲା ପରେ କୌଣସି ଏଣ୍ଡରୁ ତାଙ୍କ ପାଖରେ ପଇସା କି କୌଣସି ସହାୟତା ପହଞ୍ଚି ପାରୁନି, ତେଣୁକରି ତାଙ୍କ ପରିବାର ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛେ, କୌଣସି ସ୍ୱେଚ୍ଛାସେବୀ ସଂଗଠନ ହେଉ କି ଆମ ସରକାର ପାଖରେ ହେଉ, ଏଇ ଜିନିଷଟା ପହଞ୍ଚିଲେ ହୁଏତ ତାଙ୍କୁ କିଛି ସହାୟତା ମିଳିଲେ ତାଙ୍କ ପରିବାରଟି ଖୁସିରେ ରହିପାରିବା, ସଙ୍ଗେ ସଙ୍ଗେ ସିଏ ବି ରୋଗମୁକ୍ତ ହୋଇପାରିବେ। ଯଦି କେହି ସହୃଦୟ ବ୍ୟକ୍ତି ସୁରେନ୍ଦ୍ରଙ୍କୁ ସହାୟତା କରିବା ପାଇଁ ଚାହାନ୍ତି ତେବେ 8658181504 ନମ୍ବରରେ ଫୋନ୍ ପେ କରିପାରିବେ। ଭଦ୍ରକ ଜିଲ୍ଲା ବନ୍ତରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।